ଦେଖନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, କେବଳ ଓଡ଼ିଶା କଥା ଆମେ କହିବାନି, ନର୍ଥ ୱେଷ୍ଟ ଇଣ୍ଡିଆ କଥା ଯଦି ଆମେ କହିବା, ଉତ୍ତର ଭାରତ କଥା, ସେଠାରେ ମଧ୍ୟ ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଉତ୍ତରପ୍ରଦେଶ କହିପାରନ୍ତୁ, ଦିଲ୍ଲୀ କହିପାରନ୍ତୁ, ହରିୟାଣା ହଉ, ପଞ୍ଜାବ ହଉ, ରାଜସ୍ଥାନ ହଉ, ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ ଟେମ୍ପରେଚର 45+ ରେକର୍ଡ କରାଯାଉଛି। ଏବଂ ଗତକାଲି ଯଦି ଆପଣ ସୂଚନା ଦେବାକୁ ଚାହିଁବି, ତେବେ ରାଜସ୍ଥାନର ଯେଉଁ ଚରୁ ସହର ରହିଛି, ସେଠାରେ ସର୍ବାଧିକ 50 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କହୁଛି, ଯେ ପ୍ରି ମନସୁନ୍ ପିରିୟଡ଼ ଟାଇମ୍ରେ ବର୍ତ୍ତମାନ ବେ ଅଫ୍ ବେଙ୍ଗଲ ଏବଂ ଯେଉଁ ଆଣ୍ଡାମାନ ରହିଛି, ତେଣୁ ତା ମଧ୍ୟରେ ବର୍ତ୍ତମାନ ଫେଭରେବଲ୍ କଣ୍ଡିସନ୍ ରହିଛି ପ୍ରି ମନସୁନ୍ ପାଇଁ, ଅର୍ଥାତ୍ ପ୍ରି ମନସୁନ୍ ଆଡ଼ଭାନ୍ସ ହେବା ପାଇଁ ଗୋଟେ ପ୍ରକାର ଫେଭରେବଲ୍ କଣ୍ଡିସନ୍ ରହିଛି। ଏବଂ ତାର ବି ଗୋଟେ ପ୍ରକାର ପ୍ରଭାବ ଦେଖିବାକୁ ମିଳୁଛି। ଓଡ଼ିଶା କଥା ଯଦି ଆପଣ ସୂଚନା ଦେବାକୁ ଚାହିଁବି, ତେବେ ଲଗାତାର 4ରୁ 5 ଦିନ ହେବ ଆପଣ ଦେଖୁଥିବେ ରାଜ୍ୟର ୱେଷ୍ଟର୍ଣ୍ଣ ଓଡ଼ିଶା, ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏହି ଦୁଇଟି ଅଞ୍ଚଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ବହୁଛି। ଏବଂ ପାଖାପାଖି ପ୍ରତ୍ୟେକ ଦିନ 10ରୁ ଅଧିକ ସହରର ତାପମାତ୍ରା ଯଦି ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ତେବେ ସେଠାରେ ତାପମାତ୍ରା ପ୍ରତ୍ୟେକ ସ୍ଥାନରେ 40 ଡିଗ୍ରୀ ଉପରେ ରେକର୍ଡ କରାଯାଉଛି। ସର୍ବାଧିକ ସ୍ଥାନରେ ଟିଟିଲାଗଡ଼ ରହିଛି, ତାପରେ ସୋନପୁର, ବୌଦ୍ଧ କଥା କହିପାରନ୍ତୁ, ସମ୍ବଲପୁର, ବଲାଙ୍ଗୀର, ଏସବୁ ରାୟଗଡ଼ା, ଏସବୁ ଅଞ୍ଚଳ ମଧ୍ୟ ବାଦ ପଡ଼ୁନି। ଏଠାରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶା କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ଉପକୂଳବର୍ତ୍ତୀ ଓଡ଼ିଶାବାସୀ ସେମାନେ ଆଶ୍ୱସ୍ତି ଲାଭ କରିଛନ୍ତି, କାରଣ ଏଠାରେ ଟେମ୍ପରେଚର ଯଥେଷ୍ଟ କମ୍ ରହୁଛି, ଅର୍ଥାତ୍ ଯାହା ରହିଥାଏ ଉପକୂଳ ଓଡ଼ିଶାରେ ଏ ସମୟରେ ତାପମାତ୍ରା 37 ଡିଗ୍ରୀ ମଧ୍ୟ ରହିଲେ ସ୍ୱାଭାବିକ ରହିବା କଥା, ଯଦିଓ 40 ପାଖାପାଖି ଛୁଉଁଛି, କିନ୍ତୁ 40+ କ୍ରସ୍ କରୁନି। ତେଣୁ ଆଗକୁ ତାତି ଆହୁରି 5 ଦିନ ଲାଗି ରହିବ।